ଭାରତୀୟ ଜନତା ପାର୍ଟି ଜାତୀୟ ଦଳ ଏବଂ ଜାତୀୟ ଦଳରେ କେନ୍ଦ୍ରର ଶୀର୍ଷ ନେତୃତ୍ୱ ହିଁ ଏସବୁ ନିଷ୍ପତ୍ତି ନିଅନ୍ତି। ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମ ଶୀର୍ଷ ନେତୃତ୍ୱ ଯାହା ବି ନିଷ୍ପତ୍ତି ନେବେ, ଦେଖନ୍ତୁ ଆଜି ଦେଶର ପ୍ରଧାନମନ୍ତ୍ରୀ 2047କୁ ବିକଶିତ ଭାରତ କରିବା ପାଇଁ ବିଶ୍ୱରେ ସବୁଥିରୁ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି, ଆଜି ଯେଭଳି ଭାବରେ 85,000 କୋଟି ଟଙ୍କାର ଲୋକାର୍ପଣ ଶିଳାନ୍ୟାସ କଲେ ଏବଂ କହୁଥିଲି ଯେ 2 ମାସ ଭିତରେ ମାନେ 2024ରେ 2 ଲକ୍ଷ କୋଟି ଟଙ୍କା 11 ଲକ୍ଷ କୋଟି ଟଙ୍କାର ଶିଳାନ୍ୟାସ ଲୋକାର୍ପଣ ରେଳ ହୋଇସାରିଛି। ତ ତେଣୁ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ଅଛି ତାକୁ ନେଇକରି ଯାହା ବି ନିଷ୍ପତ୍ତି ନେବେ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଇଁ ନିଶ୍ଚିତ ଭାବରେ ଭଲ। ଆମେ ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ବହୁ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ସବୁ ପ୍ରକାର କାମ କରିଛୁ, ସବୁଥିପାଇଁ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। ନିର୍ବାଚନ ଆମେ ଆଗୁଆ ନିର୍ବାଚନ ହେଇଥିଲେ ବି ପ୍ରସ୍ତୁତ ଥିଲୁ, ଯେତେବେଳେ ନିର୍ବାଚନ ହେବ ବି ପ୍ରସ୍ତୁତ ଅଛୁ, ସେଥିପାଇଁ ଅସୁବିଧା ନାହିଁ। କିନ୍ତୁ ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜାତୀୟ ସଭାପତି ମହୋଦୟ, ଆମର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଯେଉଁଭଳି ନିଷ୍ପତ୍ତି ନେବେ ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ। ତେଣୁ ଯାହା ନିଷ୍ପତ୍ତି ନେବେ ସେଟା ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ।